କିଛି ଅସୁବିଧା ନାହିଁ ଭାଇ ସବୁ ଦେଇଦେବ। ମତେ କହିଲା ମଟନ ମୁଁ ଦେମି ଆସ ଦେଲେନି ତମର ବାର୍ଥଡେ ଗଲା ବାଘର ବାର୍ଥଡେ ଆହୁରି ଗୋଟେ ପେଣ୍ଡିଙ୍ଗ ଅଛି ଏଇଟା ତମର ବାଘର ମିଳିନି ହେଲା ଆଉ ବାଘର କାଲି କଣ ଦିଅ ଆଉ ରୋଷେଇ ଭଳିଆ ଦେଖାଉଛ ତମେ ଆଉ କୁହ କେମିତି କଣ ହବ ମାଷ୍ଟର ସିଏ ରୋଷେଇ କରୁଛନ୍ତି ମିସ୍ତ୍ରୀ ସିଏ। ଏଇ ସବୁ କଣ ସାମଗ୍ରୀ ଏଇ ଢାଙ୍କି ଦେବା ନା କି? ନା ନା ଆମର କଣ ନା ଏ ହେଲ୍ପର ଏ ହେଲ୍ପର ନିଜ ମନଟା ଦେଖା ଇଏ କିଛି ନୁହେଁ ଭାଇ ହଉଛି କିଛି ନୁହେଁ ମୁଁ ହେଲ୍ପର ହେଲେ ବି ଅଛି ଗୋଟେ ମାଂସ ଅଟା ଦେଲେ ନା ଏଇଟା ନିଅ ମୁଁ ଦେଖେ ଏଇ ରଖିଦବ ହେବନି ଧୀରେ ବନେଇ ଦବା